ହାଏ ଫ୍ରେଣ୍ଡସ୍, ଆଜିର ମିନି ଭ୍ଲଗ୍କୁ ଆପଣ ସମସ୍ତଙ୍କୁ welcome. ଆଜି ହେଉଛି ଶୁକ୍ରବାର, ତେଣୁ ଆଜି ତ ସମସ୍ତଙ୍କ ଘରେ ଆଇଁଷ ହେବାର ସମ୍ଭାବନା ଅଛି। ଆମର ବି ହେବାର ଅଛି, ଯେହେତୁ ତାଙ୍କର ଦିନ ପାଳି ଚାଲିଛି। ସକାଳେ ତ ଆଉ ମୁଁ ଆଇଁଷ ଆଣିପାରିବିନି, କରିପାରିବିନି। ଆଉ କାଲିର ମାଛ ଥିଲା, ବୁଧବାରର ମାଛ ଆମର ଅଛି, ଆମେ ମା ଝିଅ ଖାଇବୁ। ତେଣୁ ସକାଳେ ସକାଳେ ମୁଁ ଟିକେ ଏଠି କଲରା ଦେଖିଲେ ତ, କଲରା ପାଖକୁ, ପରିବା ପାଖକୁ ଗଲେ କଲରା ପାଚି ଯାଇଥିଲା। ତେଣୁ ମୁଁ କଲରାକୁ ଟିକେ ରୋଷେଇ କରିଦେଲି। ଏଠି ମୋ ଝିଅଟା, ମୋ ଝିଅ ତାର ଏଠି ଆସିକି କେକ୍ ପକେଟଟାକୁ ଧରି ତା ଭଉଣୀକି ଦେଉଥାଏ, ମୋତେ ଦେଉଥାଏ, ଆମ ଦୁଇ ଜଣଙ୍କୁ ଦେଉଥାଏ ଟିକେ ଖୋଲି ଦେବା ପାଇଁ। ଯେହେତୁ ସେ କେକ୍ ପକେଟଟି ଖୋଲି ପାରୁନି, ବିଚାରା ମୋ ଝିଅ, ସେ କ'ଣ କରିବ? ତା ବଡ଼ ଭଉଣୀକି ଦେଉଥାଏ, ଦିଦି, ଟିକେ ମୋତେ, ବେବି, ମୋତେ ଟିକେ ଖୋଲିଦେ, ମମି ଖୋଲ, ଖାଇବି। ମୁଁ ଖୋଲୁ ନଥାଏ ଜାଣି, କାହିଁକିନା ଏବେ ତ ଖାଇବନି, ସେ ସବୁ ବୁଣି ପକାଇବ। ଏଠି ମୁଁ ଯେଥିଲି, ଏଠି ମୁଁ ମସଲା କରିବା ପାଇଁ ସବୁ ରେଡ଼ି କରିଦେଇକି ତାକୁ ଟିକେ ମିକ୍ସଚର୍ରେ ପୂରେଇ ଦେଉଥିଲି ପେଶି ଦେବା ପାଇଁ। ବାସ୍, ଏଠି ମୋର ମସଲା ରେଡ଼ି ହେଇଗଲା ପରେ ଏଠି କଲରା ଆଳୁ ଭାଜି ଦେଇଥିଲି, ତା ଦେହରେ ଦେଇଦେଲି। ତାକୁ ଅଧିକରୁ ଅଧିକ ଝୋଳ କରିବିନି, ହାଲକାଟା ଟିକେ ଶୁଖ ଭଜା କରିବି, କାହିଁକିନା ଯେହେତୁ କ୍ୟାଣ୍ଟିନ୍ରେ ଡାଲି ମିଳୁଛି, ସେ ଖାଲି ଶୁଖା ଭଜା ନେବେ ଆଉ କିଛି ପାମ୍ପଡ଼ ଛାଣିଦେଲେ ନେବେ। ସେ ନେବେନି କିଛି ଝୋଳ ତରକାରୀ, ନେବେନି କମ୍ପାନୀକି। କ୍ୟାଣ୍ଟିନ୍ରେ ଅଛି ଡାଲି, ନେଇ ଆସିବେ, ଭଳି କରିଦେଲେ ନେଇଯିବେ। ସେ ମୁଁ ଲୁଣ ଦେଇ, ହଳଦୀ ଦେଇ ଆଉ ସବଜି ମସଲା ଟିକେ ପକାଇ ଦେଇକି ରେଡ଼ି କରିଦେଲି। ତାପରେ ଆମେ ମା ଝିଅ ଆମର ଥିବା ମାଛକୁ, ସେ ନେଇଗଲା ପରେ ଟିଫିନ୍ ବକ୍ସ, ଆମେ ମା ଝିଅ ଥିବା ମାଛକୁ ଦ୍ୱିପହର ଖାଇବା ପାଇଁ ବନେଇଦେଲୁ। ଏଠି ତ କଲରା ଆଳୁ ରେଡ଼ି ହେଇଗଲା। ସେ ତାପରେ ଡ୍ୟୁଟି ନେଇଯିବେ ଆକୁ। ତାପରେ ଆମେ ମା ଝିଅ ଆମର ଦ୍ୱିପହର ପାଇଁ ମାଛ କଲରା ଆଳୁ ଭଜା ଥିଲା। ଏଠି ପୁଣି ମାଛ ଝୋଳ ଆଳୁ ଆମ୍ବୁଲ ସୋରିଷ ଦେଇକି ବନେଇଦେଲୁ। ଏଠି ଆମେ ମା ଝିଅ ତିନି ଜଣ ଆମର ଖାଇକି ବାସ୍ ପେଟ ଶାନ୍ତି।